ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ମହିଳାଙ୍କ କ୍ଷେତ୍ରରେ ଏବେ ବୃଦ୍ଧି ପାଇବାରେ ଲାଗିଛି। ଏହାର ଅନେକ କାରଣ ଥାଇପାରେ। ସଂକ୍ରମଣର ମୁଖ୍ୟ କାରଣ ହେଉଛି ଯୋନିରେ ପିଏଚ୍ର ବ୍ୟାଘାତ, ସ୍ୱଚ୍ଛତାର ଅଭାବ କିମ୍ବା ପର୍ଯ୍ୟାପ୍ତ ପରିମାଣର ଜଳୀୟ ଅଂଶର ଅଭାବ। ଗର୍ଭାବସ୍ଥାରେ ମଧ୍ୟ ଏହି ସମସ୍ୟା ଅଧିକ ଦେଖାଦେଇଥାଏ। ଯଦି ୟୁରିନାରୀ ଟ୍ରାକ୍ ଇନଫେକ୍ସନ୍ ହୋଇଥାଏ, ତେବେ କେତେକ ସାଧାରଣ ଲକ୍ଷଣ ଦେଖାଦେଇଥାଏ। ତେବେ କ'ଣ ସେହି ସବୁ ଲକ୍ଷଣ, ଆସନ୍ତୁ ଜାଣିବା। ଯଦି ବାରମ୍ବାର ପରିସ୍ରା ଲାଗୁଛି ଏବଂ ଯିବା ପରେ ହେଉନାହିଁ, ତେବେ ୟୁରିନାରୀ ଟ୍ରାକ୍ ସଂକ୍ରମଣର ଶିକାର ହୋଇପାରନ୍ତି। ଯେତେବେଳେ ସଂକ୍ରମଣ ହୁଏ, ଜୀବାଣୁ ବ୍ଲାଡର ଚାରିପଟେ ଜମା ହୋଇ ପରିସ୍ରା ବାହାରକୁ ଯିବାକୁ ଦିଏ ନାହିଁ। ଯଦି ଏପରି ଲକ୍ଷଣ ଦେଖାଦେଉଛି, ତେବେ ତୁରନ୍ତ ଡାକ୍ତରଙ୍କ ସହିତ ପରାମର୍ଶ କରନ୍ତୁ। ୟୁରିନାରୀ ଟ୍ରାକ୍ରେ ଜ୍ୱଳନ ଏବଂ କୁଣ୍ଡେଇ ହେବାକୁ ଅଣଦେଖା କରନ୍ତୁ ନାହିଁ। ବାରମ୍ବାର ଯଦି ଏପରି ହେଉଛି, ତେବେ ଏହା ଇନଫେକ୍ସନର ଲକ୍ଷଣ ହୋଇପାରେ। ତଳ ପେଟରେ ଯନ୍ତ୍ରଣା ପ୍ରକୃତରେ ୟୁରିନାରୀ ଟ୍ରାକ୍ ସଂକ୍ରମଣ ହେତୁ ହୋଇଥାଏ। ଏହି ଲକ୍ଷଣ ସାଧାରଣତଃ ୟୁରିନାରୀ ଟ୍ରାକ୍ ଇନଫେକ୍ସନରେ ହିଁ ଦେଖାଦେଇଥାଏ। ତେଣୁ ଏପରି ଲକ୍ଷଣ ଥିଲେ ତୁରନ୍ତ ଡାକ୍ତରଙ୍କୁ ଜଣାନ୍ତୁ। ପରିସ୍ରାରେ ଫେଣ ଏବଂ ଦୁର୍ଗନ୍ଧ ଉଭୟ ୟୁରିନାରୀ ଟ୍ରାକ୍ ଇନଫେକ୍ସନର ଲକ୍ଷଣ ହୋଇଥାଏ। ଇନଫେକ୍ସନ୍ ହେଲେ ପରିସ୍ରାରୁ ଦୁର୍ଗନ୍ଧ ଆସିଥାଏ ଏବଂ ଫେଣଯୁକ୍ତ ପରିସ୍ରା ହୋଇଥାଏ। ପ୍ରାରମ୍ଭରୁ ଏହିସବୁ ଲକ୍ଷଣ ପ୍ରତି ଧ୍ୟାନ ନ ଦେଲେ ସଂକ୍ରମଣ ବ୍ଲାଡରରେ ମଧ୍ୟ ପହଞ୍ଚିଥାଏ।